ଅମୃତ କାଳ 25 ବର୍ଷ ପାଇଁ ହୁଏ, କିନ୍ତୁ ଆମକୁ ନିଜର ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ହେବା ଉଚିତ। असंख्य भुजाओं की शक्ति है, गली गली में देश भक्ति है। तुम उठो, तिरंगा लहरा दो, भारत के भाग्य को फहरा दो। नए भारत को गढ़ने का यही समय है। ବିଗତ ବର୍ଷର ଆରମ୍ଭରୁ ହିଁ ଅନେକ ଯୋଜନାର ଲାଭ କୋଟି କୋଟି ଗରିବଙ୍କୁ ତାଙ୍କ ଘର ପାଖରେ ପହଞ୍ଚା ଯାଇଛି। କିନ୍ତୁ ଏବେ ଆମକୁ ସାଚୁରେସନ ପର୍ଯ୍ୟନ୍ତ, ପୂର୍ଣ୍ଣତା ଯାଏ ଯିବାକୁ ପଡ଼ିବ। 100% ଗାଁରେ ସଡ଼କ ଥିବ, 100% ପରିବାର ପାଖରେ 100% ଲାଭାର୍ଥୀଙ୍କର ଆୟୁଷ୍ମାନ ଭାରତ କାର୍ଡ ଥିବ, 100% ଯୋଗ୍ୟ ବ୍ୟକ୍ତି ଉଜ୍ଜଳା ଯୋଜନା ଓ ଗ୍ୟାସ କନେକ୍ସନ ଥିବ, ସରକାରଙ୍କର ବୀମା ଯୋଜନା ଥିବ, ପେନସନ, ଆବାସ ଯୋଜନାରେ ଆମକୁ ପ୍ରତିଟି ସେହି ବ୍ୟକ୍ତିଙ୍କୁ ଯୋଡ଼ିବାକୁ ହବ ଯିଏ ଏଥିପାଇଁ यही समय है। ହେ ମୋ ପରିବାରର ଲୋକମାନେ, ବିକଶିତ ଭାରତ ସଂକଳ୍ପ ଯାତ୍ରା ସାଚୁରେସନର ସରକାରଙ୍କ ଲକ୍ଷ୍ୟ ନିମନ୍ତେ ଏକ ସଶକ୍ତ ମାଧ୍ୟମ ହେବ। ଆଜି ସବୁଆଡ଼େ ଭାରତର ଚାଲିଛି ଯେ ଆମ ସରକାରଙ୍କ 5 ବର୍ଷରେ 13 କୋଟିରୁ ଅଧିକ ଗରିବୀ ରେଖାର ବାହାରକୁ ଆସିଛନ୍ତି। 2014ରେ ମୁଁ ସେବକର ଭାବନା ନେଇ ସେବକଟିଏ ଭଳି କାମ କରିବା ଆରମ୍ଭ କରିଥିଲି। ଯାହାଙ୍କୁ ସବୁଠୁ ଦୂରରେ ବୋଲି ବିଚାର କରାଯାଉଥିଲା, ସରକାର ନିଜେ ଚାଲି ଚାଲି ସେମାନଙ୍କ ପାଖ। 14 ପୂର୍ବରୁ ଦେଶର ଗାଁ ମାନଙ୍କରେ ସ୍ୱଚ୍ଛତାର ସୀମା 40 ପ୍ରତିଶତରୁ ବି କମ୍ ଥିଲା। ଆଜି ଆମେ 100% ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛେ। ଆମର ଏଇ ସରକାର ପୂର୍ବରୁ କନେକ୍ସନ କେବଳ 50ରୁ 55% ଘରେ ରହିଥିଲା। ଆଜି ପାଖାପାଖି 100% ଘରେ ଧୂଆଁରୁ ମୁକ୍ତି ମିଳି ସାରିଛି। ପୂର୍ବରୁ ଦେଶର ମାତ୍ର 55% ପିଲାଙ୍କୁ ହିଁ ଜୀବନ ଯାଇଥିଲା। ଆଜି ପାଖାପାଖି 100% ପିଲାଙ୍କର ଟିକାକରଣ ହୋଇପାରୁଛି। ସ୍ୱାଧୀନତା ପରେ 7 ଦଶନ୍ଧିରେ ଦେଶରେ କେବଳ ପ୍ରତିଶତ ଗ୍ରାମୀଣ ପରିବାର ପାଖରେ ନଳରୁ ଜଳର ସୁବିଧା ଥିଲା। ଜଳ ଜୀବନ ମିଶନ ମାଧ୍ୟମରେ ଆଜି ଏହା ମଧ୍ୟ 70 ପ୍ରତିଶତରେ ପହଞ୍ଚିବାକୁ ଯାଉଛି। ମୋଦି ସମାଜରେ ବଞ୍ଚିତ ମାନଙ୍କୁ ନିଜର ପ୍ରାଥମିକତା ଦେଇ ଆସିଛି, କାରଣ ଏମାନେ ସେଇ ଯାହାଙ୍କ ଭିତରେ ମୁଁ ବଞ୍ଚିଛି। ମୁଁ ବି କେବେ ଏଇଭଳି ପରିବାରର ରୁଟି ଖାଇଛି। ମୁଁ କେବେ ସମାଜର ଶେଷରେ ଖାଇଛି। ମୁଁ ଆଜି ସେ ଋଣ ଶୁଝିବାକୁ ଆସିଛି। 15 ନଭେମ୍ବର ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରୁ ଆରମ୍ଭ ହୋଇ ଆସନ୍ତା ବର୍ଷ 26 ଜାନୁଆରୀ ପର୍ଯ୍ୟନ୍ତ ଚାଲୁ ରହିବ। ଏହି ଯାତ୍ରାରେ ସରକାର ମିଶନ ମୋଡରେ ଦେଶର ପ୍ରତିଟି ଗାଁକୁ ଯିବେ। ପ୍ରତିଟି ଗରିବ, ପ୍ରତିଟି ବଞ୍ଚିତଙ୍କୁ ସରକାରୀ ଯୋଜନାର ଯେଉଁମାନେ ହକଦାର, ତାଙ୍କୁ ହକ୍ ଦେଇ କରାଯିବ। 2018ରେ କେନ୍ଦ୍ର ସରକାର ଏକ ଗ୍ରାମ ସ୍ୱରାଜ ଅଭିଯାନ ଚଳେଇଥିଲେ। ଭାରତ ସରକାରଙ୍କ 1000 ଗାଁକୁ ପଠାଯାଇଥିଲେ। ଗ୍ରାମ ସ୍ୱରାଜ ଅଭିଯାନ ଭଳି ବି ଆମେ ବିକଶିତ ଭାରତ ସଂକଳ୍ପ ଯେମିତି ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କୁ ଭେଟି ଏଇ ଯୋଜନାକୁ ସଫଳ କରିବାର ଶପଥ ନେଇ ବାହାରିବାକୁ ହବ। ବିକଶିତ ଭାରତ ସଂକଳ୍ପ ଯାତ୍ରା ହେଉଛି ଗୋଟିଏ ପଟରେ ଗରିବଙ୍କୁ, ଦେଶର ମା ଭଉଣୀଙ୍କୁ, ଦେଶର ଯୁବକ ଯୁବତୀ, ଦେଶର କୃଷକଙ୍କୁ ମୋଦିର ଗ୍ୟାରେଣ୍ଟି। ଆଉ ମୋଦିର ଗ୍ୟାରେଣ୍ଟି ମାନେ ହେଲା ଏ ଗ୍ୟାରେଣ୍ଟି ପୁରା ହେବାର ବି ଗ୍ୟାରେଣ୍ଟି। करने का यही समय है। ଏକବିଂଶ ଶତାବ୍ଦୀରେ ଭାରତର ସ୍ୱପ୍ନ ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ ଏବେ ଆମକୁ ରୋକି ପାରିବ ନାହିଁ। India is on the moon. ଇଏ ହଉଛି ସେଇ ସମୟ ଯାହା ଭାରତର ଅମୂଲ୍ୟ ସମୟ ଇଏ। यही समय है। ରଖିଛୁ ରଖିଛୁ ବ୍ୟାନର। ଏଇ ସେ ସମୟ ଯାହା ସଠିକ ସମୟ। सही समय है, सही समय है, भारत का अनमोल यही समय है। ପ୍ରତିଟି ଦେଶର ବିକାଶ ଯାତ୍ରାରେ ଗୋଟିଏ ସମୟ ଏମିତି ଆସେ, ଯେତେବେଳେ ଦେଶ ନିଜକୁ ନୂଆ ସଂକଳ୍ପ ସହିତ ଆଗକୁ ବଢେଇଥାଏ। ନୂଆ ଭାରତ ସୃଜନର କାଳ ଏହା ହିଁ କୋଟି କୋଟି ଦେଶବାସୀଙ୍କର ସଂକଳ୍ପ। ଅମୃତ କାଳ 25 ବର୍ଷ ପାଇଁ ହୁଏ, କିନ୍ତୁ ଆମକୁ ପ୍ରାପ୍ତି ନିମନ୍ତେ ଏବେଠୁ ଏକାଠି ହବା ଉଚିତ। असंख्य भुजाओं की शक्ति है, गली गली में देशभक्ति है। तुम उठो, तिरंगा लहरा दो, भारत के भाग्य को फहरा दो। का यही समय है। ବିଗତ ବର୍ଷର ଆରମ୍ଭରୁ ହିଁ ଲାଭ କୋଟି କୋଟି ଗରିବଙ୍କୁ ତାଙ୍କ ଘର ପାଖରେ ପହଞ୍ଚା ଯାଇଛି, କିନ୍ତୁ ଏବେ ଆମକୁ ସାଚୁରେସନ ପର୍ଯ୍ୟନ୍ତ ଯିବାକୁ ହବ, ପୂର୍ଣ୍ଣତା ଯାଏ ଯିବାକୁ ପଡ଼ିବ। 100 ଥିବ, 100% ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ଥିବ, 100% ଲାଭାର୍ଥୀଙ୍କର ଆୟୁଷ୍ମାନ ଭାରତ କାର୍ଡ ଥିବ, 100% ଯୋଗ୍ୟ ଉଜ୍ଜଳା ଯୋଜନା ଓ ଗ୍ୟାସ କନେକ୍ସନ ଥିବ, ସରକାରଙ୍କର ବୀମା ଯୋଜନା ଥିବ, ପେନସନ ଯୋଜନା ଥିବ। ଆବାସ ଯୋଜନାରେ ଆମକୁ ପ୍ରତିଟି ସେହି ବ୍ୟକ୍ତିଙ୍କୁ ଯୋଡ଼ିବାକୁ ହବ, ଏଥିପାଇଁ ହକଦାର। यही समय है, यही समय है। ହେ ମୋ ପରିବାରର ଲୋକମାନେ, ବିକଶିତ ଭାରତ ସଂକଳ୍ପ ଯାତ୍ରା ସାଚୁରେସନର ସରକାରଙ୍କ ଲକ୍ଷ୍ୟ ପ୍ରାପ୍ତି ନିମନ୍ତେ ଏକ ସଶକ୍ତ। ଆଜି ସବୁଆଡ଼େ ଭାରତର ଏଇ ସଫଳତାର ଚର୍ଚ୍ଚା ଚାଲିଛି ଯେ ଆମ ସରକାରଙ୍କ 5 ବର୍ଷରେ 13 କୋଟିରୁ ଅଧିକ ଲୋକ ଗରିବୀ ରେଖାର ବାହାରକୁ ଆସିଛନ୍ତି। 2014ରେ ମୁଁ ସେବକର ଭାବନା ନେଇ ଆପଣଙ୍କ ସେବକଟିଏ ଭଳି କାମ କରିବା ଆରମ୍ଭ କରିଥିଲି। ଯାହାଙ୍କୁ ସବୁଠୁ ଦୂରରେ ବୋଲି ବିଚାର କରାଯାଉଥିଲା, ସରକାର ନିଜେ ଚାଲି ଚାଲି ସେମାନଙ୍କ। 2014 ପୂର୍ବରୁ ଦେଶର ଗାଁମାନଙ୍କରେ ସ୍ୱଚ୍ଛତାର ସୀମା 40 ପ୍ରତିଶତରୁ ବି କମ୍ ଥିଲା। ଆମେ 100% ଲକ୍ଷ୍ୟରେ ପହଞ୍ଚିବାକୁ ଯାଉଛେ। ଆମର ଏଇ ସରକାର ପୂର୍ବରୁ ଏଲପିଜି କେବଳ 50ରୁ 55% ଘରେ ରହିଥିଲା। ଆଜି ପାଖାପାଖି 100% ଘରେ ଚପଲ ଉପରେ ଥୋଇକି ବସି ମହିଳାଙ୍କୁ ଧୂଆଁରୁ ମୁକ୍ତି ମିଳି ସାରିଛି। ପୂର୍ବରୁ ଦେଶର ମାତ୍ର 55% ପିଲାଙ୍କୁ ହିଁ ଜୀବନ ରକ୍ଷକ ଟୀକା ଦିଆଯାଇଥିଲା। ଆଜି ପାଖାପାଖି 100% ପିଲାଙ୍କର ହୋଇପାରୁଛି। ସ୍ୱାଧୀନତା ପରେ 7 ଦଶନ୍ଧିରେ ଦେଶରେ କେବଳ 17% ଗ୍ରାମୀଣ ପରିବାର ପାଖରେ ନଳରୁ ସୁବିଧା ଥିଲା। ଜଲ ଜୀବନ ମିଶନ ମାଧ୍ୟମରେ ଆଜି ଏହା ମଧ୍ୟ 70%ରେ ପହଞ୍ଚିବାକୁ ଯାଉଛି। ଏ ମୋଦି ସମାଜରେ ବଞ୍ଚିତମାନଙ୍କୁ ପ୍ରାଥମିକତା ଦେଇ ଆସିଛି, କାରଣ ଏମାନେ ସେଇ ଲୋକ ଯାହାଙ୍କ ଭିତରେ ମୁଁ ବଞ୍ଚିଛି। ମୁଁ ବି କେବେ ପରିବାରର ରୁଟି ଖାଇଛି, ମୁଁ କେବେ ସମାଜର ଶେଷରେ ଥିବା ବ୍ୟକ୍ତିଠୁ ଲୁଣ ଖାଇଛି। ମୁଁ ଆଜି ସେ ଋଣ ଶୁଝିବାକୁ ଆସିଛି। ଏ 15 ନଭେମ୍ବର ଭଗବାନ ବିର୍ସା ମୁଣ୍ଡାଙ୍କ ଜନ୍ମ ଜୟନ୍ତୀରୁ ଆରମ୍ଭ ହୋଇ ଆସନ୍ତା ବର୍ଷ 26 ଜାନୁଆରୀ ପର୍ଯ୍ୟନ୍ତ ଏହି ଯାତ୍ରାରେ ସରକାର ମିଶନ ମୋଡରେ ଦେଶର ପ୍ରତିଟି ଗାଁକୁ ଯିବେ, ପ୍ରତିଟି ଗରିବ, ପ୍ରତିଟି ସରକାରୀ ଯୋଜନାର ଯେଉଁମାନେ ହକଦାର ତାଙ୍କୁ ହକ୍ ଦେଇ ଯୋଜନାର ହିତାଧିକାରୀ କରାଯିବ। 2018ରେ କେନ୍ଦ୍ର ସରକାର ଏହିଭଳି ଏକ ଗ୍ରାମ ସ୍ୱରାଜ ଅଭିଯାନ ଚଳେଇଥିଲେ। ଭାରତ ସରକାରଙ୍କ 1000 ସରକାରୀ କର୍ମଚାରୀ ଗାଁକୁ ସ୍ୱରାଜ ଅଭିଯାନ ଭଳି ବି ଆମେ ବିକଶିତ ଭାରତ ସଂକଳ୍ପ ଯାତ୍ରାରେ ବି ଏମିତି ପ୍ରତ୍ୟେକ ଯୋଗ୍ୟ ବ୍ୟକ୍ତିଙ୍କୁ ଭେଟି ଏଇ ଯୋଜନାକୁ ସଫଳ କରିବାର ଶପଥ ନେଇ ବାହାରିବାକୁ ହବ। ବିକଶିତ ଭାରତ ସଂକଳ୍ପ ଯାତ୍ରା ହେଉଛି ଗୋଟିଏ ପଟରେ ଦେଶର ଗରିବଙ୍କୁ, ଦେଶର ମା ଭଉଣୀ, ଦେଶର ଯୁବକ ଯୁବତୀଙ୍କୁ, ଦେଶର କୃଷକଙ୍କୁ ମୋଦିର ଗ୍ୟାରେଣ୍ଟି। ଆଉ ହେଲା ଏ ଗ୍ୟାରେଣ୍ଟି ପୁରା ହେବାର ବି ଗ୍ୟାରେଣ୍ଟି। को करने का यही समय है। ଏକବିଂଶ ଭାରତର ସ୍ୱପ୍ନ ଓ ଆକାଂକ୍ଷାକୁ ପୂର୍ଣ୍ଣ କରିବାରେ କୌଣସି ବି ବାଧା ଏବେ ଆମକୁ ରୋକି ପାରିବ ନାହିଁ। ଇଏ ହେଉଛି ସେଇ ସମୟ ଯାହା ସଠିକ ସମୟ, ଭାରତର ଅମୂଲ୍ୟ ସମୟ ଇଏ। ଏଇ ସେ ସମୟ ଯାହା ସଠିକ ସମୟ। सही समय है भारत का अनमोल।